ମନି ଲଣ୍ଡରିଂର ଭିନ୍ନ ଭିନ୍ନ ମାମଲାରେ ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ଅଛି ମହାଠକ ସୁକେଶ ଚନ୍ଦ୍ରଶେଖର। ଠକେଇରେ ସେ ଯେମିତି ଚତୁର, ଚର୍ଚ୍ଚାରେ କେମିତି ରହିବାକୁ ହୁଏ ସେ କଥା ବି ତାକୁ ବେଶ ଭଲ ଭାବେ ଜଣା। ଗତ କିଛିଦିନ ତଳେ ଜେଲ୍ରେ ଚଢ଼ାଉ ବେଳେ ଭୋ ଭୋ ହୋଇ କାନ୍ଦି ଚର୍ଚ୍ଚାକୁ ଆସିଥିଲା ସୁକେଶ, ଆଉ ଏବେ ହୋଲି ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆରେ ସେ ଛାଇ ଯାଇଛି। କାରଣ ହୋଲି ଶୁଭେଚ୍ଛା ଆଉ କାହାକୁ ନୁହେଁ, ସେ ଜେଲ୍ରୁ ଚିଠି ଲେଖି ସିଂହଳି ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ଙ୍କୁ ଶୁଭେଚ୍ଛା ଜଣାଇବା ସହ ନିଜ ଚୋରା ବିରତିକୁ ଆଉ ଟିକେ ରଙ୍ଗୀନ କରିବାକୁ ଚେଷ୍ଟା କରିଛି। କେବଳ ଏତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧି ଏବଂ ଲୋକଙ୍କୁ ମଧ୍ୟ ସେ ହୋଲିର ଶୁଭକାମନା ଜଣାଇଛି। ସୁକେଶ ଚିଠିରେ ଲେଖିଛି, ମୁଁ ସବୁଠାରୁ ପ୍ରଥମେ ଲୋକଙ୍କୁ ହୋଲିର ଶୁଭକାମନା ଜଣାଇବାକୁ ଚାହୁଁଛି, ଖାସ୍ କରି ଗଣମାଧ୍ୟମ ବନ୍ଧୁମାନଙ୍କୁ ଯେଉଁମାନେ ମୋ କଥାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ସବୁଠାରୁ ଭଲ ମଣିଷ, ସୁନ୍ଦରୀ ଓ ଚାର୍ମିଂ ଜ୍ୟାକଲିନ୍ଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ରଙ୍ଗର ପର୍ବରେ ତୁମକୁ କଥା ଦେଉଛି, ଯେଉଁ ରଙ୍ଗ ଫିକା ପଡ଼ିଯାଇଛି ଆଉ ହଜିଯାଇଛି ତାକୁ 100 ଗୁଣା କରି ଫେରାଇ ଆଣିବି। ସୁକେଶ ଚିଠିରେ ଜ୍ୟାକଲିନ୍ଙ୍କୁ ଆଇ ଲଭ୍ ୟୁ ଲେଖିବା ସହ ଲେଖିଛି, ମାଇ ବେବି ହମେସା ମୁସ୍କୁରାତି ରହୋ, ତୁମ ଜାନ୍ତି ହୋ କି ତୁମ ମେରେ ଲିଏ ହୋ ଅର୍ କିତ୍ନି ଏହେମ୍ ହୋ, ଲଭ୍ ୟୁ ମାଇ ପ୍ରିନ୍ସେସ୍, ମିସ୍ ୟୁ ମାଇ ବି ମାଇ ବୋମା ମାଇ ଲଭ୍। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ସୁକେଶ ଏବଂ ତାଙ୍କ ଅଭିନେତ୍ରୀ ପତ୍ନୀ ଲିନା ମାରିଆ ପାଲ୍ଙ୍କୁ ଠକେଇ ମାମଲାରେ ଦିଲ୍ଲୀ ପୋଲିସ 2022ରେ ଗିରଫ କରିଥିଲା। ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ଏବଂ ଇଡି ଯାଞ୍ଚ ପରେ ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଓ ନୋରା ଫତେଙ୍କ ନାଁ ସାମ୍ନାକୁ ଆସିଥିଲା। ଉଭୟ ଇଡି ଆଗରେ ନିଜର ବୟାନ ମଧ୍ୟ ରଖିଥିଲେ। ତେବେ ଏହି ମାମଲା ପରଠାରୁ ସୁକେଶ ଓ ଜ୍ୟାକଲିନ୍ଙ୍କ କିଛି ଲଭ୍ ବାଇଟ୍ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଏପରିକି ଉଭୟ ଏକାଠି ସମୟ ବିତାଇବାର କିଛି ଫଟୋ ମଧ୍ୟ ହୋଇଥିଲା ଭାଇରାଲ। ତେବେ ଠକେଇ ମାମଲାଠାରୁ ନିଜକୁ ଦୂରେଇ ରଖୁଥିବା ଜ୍ୟାକଲିନ୍ଙ୍କୁ ଏହି ଚିଠି ପୁଣି ଥରେ ଅଡୁଆରେ ପକାଇଦେବନି ତ? କମେଣ୍ଟ କରି ଆମକୁ ଜଣାନ୍ତୁ ଆପଣଙ୍କ ମତାମତ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।